ଚାଷୀଙ୍କ ହକ୍ ମାରୁଛି କେନ୍ଦ୍ର। ଭାରତୀୟ ଖାଦ୍ୟ ନିଗମର ଅବହେଳା ରାଜ୍ୟର ଚାଷୀ କୁଳଙ୍କ ସମସ୍ୟା ବଢାଇଛି। ଉତ୍ପାଦିତ ଧାନକୁ କେନ୍ଦ୍ର ସରକାର କିଣିବା ପାଇଁ ରାଜି ନଥିବାରୁ ଚାଷୀ ହତାଶ ହୋଇ ପଡିଛନ୍ତି। ଏଥିରୁ ଲାଗୁଛି ରାଜ୍ୟର ଚାଷୀଙ୍କୁ ଯେପରି କେନ୍ଦ୍ର ସରକାର ସବୁ ସ୍ତରରେ ଉପହାସ କରି ଚାଲିଛନ୍ତି। 2022-23 ଖରିଫ ବର୍ଷରେ ଭାରତୀୟ ଖାଦ୍ୟ ନିଗମ ଓଡ଼ିଶାରୁ 71 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା କଥା, କିନ୍ତୁ ଏଯାଏ ତାହା ହୋଇନାହିଁ। ଏନେଇ ଗତ ମାସରେ କେନ୍ଦ୍ର ଖାଦ୍ୟ ମନ୍ତ୍ରୀ ପୀୟୂଷ ଗୋଏଲଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ଅନୁଷ୍ଠିତ ରାଜ୍ୟ ଖାଦ୍ୟ ମନ୍ତ୍ରୀଙ୍କ ବୈଠକରେ ରାଜ୍ୟ ସରକାର ଏହି ଦାବି ଉଠାଇଥିଲେ। ହେଲେ ଓଡ଼ିଶାର ଦାବିକୁ କେନ୍ଦ୍ର ସରକାର ମାନିବାକୁ ନାରାଜ। ଏହାକୁ ନେଇ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଥିଲେ ରାଜ୍ୟ ସରକାର, କାହିଁକି ଚାଷୀଙ୍କ ହକ୍ ଦିଆଯାଉନାହିଁ। ଶୁକ୍ରବାର କେନ୍ଦ୍ର ଖାଦ୍ୟ ରାଷ୍ଟ୍ରମନ୍ତ୍ରୀ ନିରଞ୍ଜନ ସାଧ୍ୱୀ ରାଜ୍ୟସଭାରେ ଏହି ଦାବିକୁ ନେଇ ଉତ୍ତର ରଖିଥିଲେ। ସେ କହିଥିଲେ ଚଳିତ ମାସ 13 ତାରିଖ ସୁଦ୍ଧା ଓଡ଼ିଶାରୁ ସଂଗ୍ରହ ହୋଇଛି ମାତ୍ର 13,53,239 ମେଟ୍ରିକ୍ ଟନ୍ ଚାଉଳ। ଏଥିରୁ ପ୍ରମାଣିତ ହେଉଛି ଓଡ଼ିଶା ପ୍ରତି କିପରି ଲଗାତାର ଭାବରେ ଅବିଚାର କରିଚାଲିଛି ଭାରତୀୟ ଖାଦ୍ୟ ନିଗମ। ପ୍ରାୟ 58 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏବେ ବି ବଳକା ଅଛି। ଅନ୍ୟପଟେ ଧାନ ସଂଗ୍ରହ ବାବଦରେ ଏବେ ବି ବକେୟା ପଡ଼ି ରହିଛି 11,000 କୋଟି ଟଙ୍କା। ଏଥିରୁ ସ୍ପଷ୍ଟ ହେଉଛି ଓଡ଼ିଶାର ଚାଷୀଙ୍କ ପ୍ରତି କେନ୍ଦ୍ର ଲଗାତାର ଉପହାସ କରିଚାଲିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଡ୍ଡା, ଓଡ଼ିଶା।